ଆସୁଛି ବଡ଼ଦିନ, ଏଥିପାଇଁ ରାଜଧାନୀ ଜମିଲାଣି ଖ୍ରୀଷ୍ଟମାସ ବଜାର। ଆରମ୍ଭ ହେଲାଣି ପ୍ରସ୍ତୁତି। ଖ୍ରୀଷ୍ଟ ସମ୍ପ୍ରଦାୟର ବଡ଼ପର୍ବ ଖ୍ରୀଷ୍ଟମାସ, ବଡ଼ଦିନ ପାଇଁ ଭିନ୍ନ ଭିନ୍ନ ରକମର ସାମଗ୍ରୀକୁ ନେଇ ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ପସରା ମେଲିଛି। ଖ୍ରୀଷ୍ଟମାସ ଟ୍ରି, ଷ୍ଟାର, ସାନ୍ତା କ୍ଲଜ, ଟୋପି, ମୋଜା, ପୋଷାକ, ଖ୍ରୀଷ୍ଟମାସ ବ୍ରାଣ୍ଡ, ଖ୍ରୀଷ୍ଟମାସ କାର୍ଡ, ଝୁମର ଆଦି ସାମଗ୍ରୀରେ ଭରପୁର ହୋଇଗଲାଣି ଦୋକାନ। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ବିଭିନ୍ନ ଧର୍ମର ଲୋକେ ଏବେ ବଡ଼ଦିନକୁ ଧୁମ୍ଧାମ୍ରେ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଜି ଛକ, ସତ୍ୟନଗର ଅଞ୍ଚଳରେ ଖ୍ରୀଷ୍ଟମାସ ସାମଗ୍ରୀର ପସରା ମେଲାଇ ବସିଛନ୍ତି। ଘର ସଜାଇବାଠାରୁ ଆରମ୍ଭ କରି ଉପହାର ଦେବା ସାମଗ୍ରୀ ପର୍ଯ୍ୟନ୍ତ ଭରି ରହିଛି ଖ୍ରୀଷ୍ଟମାସ ସାମଗ୍ରୀ। ବିଶେଷ ଆକର୍ଷଣ ରହିଛି ଖ୍ରୀଷ୍ଟମାସ ଟ୍ରି। ସାଦା ଗଛଠାରୁ ଆରମ୍ଭ କରି ପାଇନ୍, ଗୋଲ୍ଡେନ୍ ଟ୍ରି, ଲାଇଟ୍ ଆଦି ରହିଛି। ଏସବୁ ଖ୍ରୀଷ୍ଟମାସ ଟ୍ରିର ମୂଲ୍ୟ ହେଉଛି 60 ଟଙ୍କାରୁ ଆରମ୍ଭ କରି 13,000 ଟଙ୍କା ପର୍ଯ୍ୟନ୍ତ। ଟେବୁଲ୍ ଟ୍ରି ଠାରୁ ଆରମ୍ଭ କରି 10 ଫୁଟ ଉଚ୍ଚତା ବିଶିଷ୍ଟ ଖ୍ରୀଷ୍ଟମାସ ବିକ୍ରି କରାଯାଉଛି। ଅଧିକାଂଶ ରେଷ୍ଟୁରାଣ୍ଟ ଏବଂ ଶୋରୁମ୍ରେ ସାଜସଜ୍ଜା ପାଇଁ କିଣିନେଇ ସାଜସଜ୍ଜା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଚଳିତ ବର୍ଷ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। No sale, no payment, credit up to 50 lakhs, selling company risk, franchise outlet mein jogajog karantu।